ଅଳ୍ପରେ ଅଳ୍ପ ବିଷୟ ଯେମିତି ଦିଅଙ୍କୁ ସେମିତି ପୂଜା। ଗଧିଆ ଆଉ ବଗ ମଧ୍ୟରେ ଘନିଷ୍ଠ ମିତ୍ରତା ସ୍ଥାପିତ ହେଲା। ଦିନେ ଗଧିଆଙ୍କ ଘରେ ଭୋଜି ହେଲା। ସେ ବଗକୁ ନିମନ୍ତ୍ରଣ କରି କହିଲା, କାଲି ଆମ ଘରେ ଭୋଜି ତଥା ଖିଆପିଆର ବ୍ୟବସ୍ଥା ହୋଇଛି, ତମେ ନିଶ୍ଚିତ ଆମ ଘରକୁ ଆସିବ। ତା ପରଦିନ ବଗ ଗଧିଆ ଘରକୁ ନିମନ୍ତ୍ରଣ ରକ୍ଷା କରିବା ଉଦ୍ଦେଶ୍ୟରେ ଗଲା। ତାକୁ ଦେଖି ଗଧିଆ ଗୋଟିଏ ବଡ଼ ଚଉଡ଼ା ଥାଳିରେ କିଛି କ୍ଷୀରି ନେଇ ଆସିଲା ଏବଂ ବଗକୁ ଖାଇବାକୁ ଦେଲା। ଆସ ଆସ ଭାଇ, ଏକା ସାଙ୍ଗରେ ଆମେ ଦୁହେଁ ଭୋଜନ କରିବା। କିନ୍ତୁ ବଗର ଥଣ୍ଟ ଲମ୍ବା ଥିବାରୁ କ୍ଷୀରି ଖାଇବା ତା ପାଇଁ ଅସମ୍ଭବ ହୋଇଗଲା। କିନ୍ତୁ ଗଧିଆ ସେଥିରୁ ଆରାମରେ ଖାଇ ପକାଇଲା। ଗଧିଆର ଚାଲାକି ବଗଟି ଜାଣିପାରିଲା। ଏଥର ଗଧିଆ ବଗକୁ ତାଚ୍ଛଲ୍ୟ କରି କହିଲା, ଖାଅ ଭାଇ, ଖାଉନ କାହିଁକି? କ୍ଷୀରି ତ ବହୁତ ବଢ଼ିଆ ହୋଇଥିବ, କିନ୍ତୁ ତୁମକୁ ପସନ୍ଦ ହେଉନି କି? ବଗ ବିଚରା ଭୋକିଲାରେ ଭୋଜିରେ ଭାଗ ନେବାକୁ ଆସିଥିଲା। ସେ କେବେ ଚିନ୍ତା ମଧ୍ୟ କରିନଥିଲା କି ଗଧିଆ ତା ସହିତ ଏଭଳି ଛଳ କରିବ ବୋଲି, ଆଉ ଲୋକଙ୍କ ପାଖରେ ମୋତେ ଛୋଟ କରିବ ବୋଲି। ପରନ୍ତୁ ସେ ଆଉ କ'ଣ କରିପାରିବ? ବାସ୍ ଭୋକ ଉପାସରେ ଘରକୁ ଫେରି ଆସିଲା। କିଛି ଦିନ ପରେ ବଗ ଗଧିଆକୁ ପୁଣି ତାଙ୍କ ଘରକୁ ଭୋଜି ଖାଇବା ପାଇଁ ନିମନ୍ତ୍ରଣ କଲା। ଏଭଳି ନିମନ୍ତ୍ରଣ ପାଇଁ ଗଧିଆ ଖୁସି ମନରେ ନାଚି ନାଚି ବଗ ଘରକୁ ଚାଲିଗଲା। ବହୁ ବିଳମ୍ବ ପର୍ଯ୍ୟନ୍ତ ନାଚ ଗୀତ ଚାଲୁଥାଏ। ଆସ୍ତେ ଆସ୍ତେ ତମସା ଦେଖୁଥିବା ଲୋକମାନେ ଚାଲିଗଲେ। ବଗ ଗୋଟିଏ ଲମ୍ବା ମାଟିର ସୁରେଇରେ କିଛି ମାଂସ ତରକାରୀ ଧରି ଗଧିଆ ସାମ୍ନାରେ ରଖି କହିଲା, ଗଧିଆ ଭାଇ, ଏହି ଲମ୍ବା ସୁରେଇରେ ଭିତରେ ମୁଁ ଆପଣଙ୍କ ପସନ୍ଦର ମାଂସ ତରକାରୀ ରଖିଛି। ଏହାକୁ ଖାଇ ଆପଣ ଆପଣଙ୍କର ଭୋକକୁ ଅନ୍ତ କରନ୍ତୁ। ଆସନ୍ତୁ, ତୁମେ ଆଉ ମୁଁ ଦୁଇ ଜଣ ସେହି ମାଂସ ତରକାରୀର ସ୍ୱାଦ ନେବା ଆଉ ଆମ ପେଟର ଭୋକକୁ ଶାନ୍ତ କରିବା। ମାଟି ପାତ୍ରଟି ଲମ୍ବା ତଥା ସରୁ ମୁହଁ ଥିଲା। ସେହି ସରୁ ମୁହଁ ବାଟରେ ଗଧିଆ ମୁହଁ ପଶିପାରିଲା ନାହିଁ। ତେଣୁ ସେ ମାଂସ ତରକାରୀ ଟିକିଏ ମଧ୍ୟ ଖାଇପାରିଲା ନାହିଁ। ଏପଟେ ବଗ ତାର ଲମ୍ବ ଥଣ୍ଟ ପୁରାଇ ଶାନ୍ତିରେ ମାଂସ ତରକାରୀର ସମ୍ପୂର୍ଣ୍ଣ ମଜା ଉଠାଉଥାନ୍ତି। ଏଥର ଗଧିଆ ବଗ କରିଥିବା ଚାଲାକିକୁ ବୁଝିପାରିଲା। ଗଧିଆ ଲଜ୍ଜାରେ ମୁହଁ ତଳକୁ କରି ବସି ରହିଲା। କିଛି ସମୟ ପରେ ସେ ବଗକୁ କହିଲା, ମାନୁଛି ଭାଇ, ମୁଁ କେବଳ ଚାଲାକ ନୁହେଁ, ତୁମେ ମଧ୍ୟ ମୋ ଠାରୁ ଚାଲାକିରେ କିଛି କମ୍ ନୁହଁ। ତମେ ଠିକ୍ ମୋର ପ୍ରତିଶୋଧ ନେଇଛ। ଛାଡ଼ ସେ କଥା, ମୁଁ ଯେମିତି କରିଛି ତୁମେ ମଧ୍ୟ ଠିକ୍ ସେଇଭଳି କରିଛ। ଅର୍ଥାତ୍ ଯେମିତି ଦିଅଙ୍କୁ ସେମିତି ପୂଜା।